यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजा ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଓମ୍। ମୋ daily YouTube channel daily story with ଓମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମେ ମହାଭାରତର ଏମିତି ଜଣେ ଯୋଦ୍ଧାଙ୍କ ବିଷୟରେ କଥା ହେବା। ସିଏ ମହାଭାରତର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ବହୁତ ଦୁଃଖରେ ଥିଲେ ଏବଂ ବହୁତ ପରାକ୍ରମୀ ଥିଲେ। ସିଏ ଆଉ କେହି ନୁହନ୍ତି, କର୍ଣ୍ଣ, କୁନ୍ତିପୁତ୍ର କର୍ଣ୍ଣ। କର୍ଣ୍ଣ ଜଣେ ଜନ୍ମରୁ ରାଜପୁତ୍ର ଥିଲେ, କିନ୍ତୁ ଭାଗ୍ୟ ତାଙ୍କ ସାଥ ଦେଲାନି ଏବଂ ସେ ଜଣେ ସାରଥୀ ଘରେ ବଡ଼ ହେଲେ। ସମାଜ ତାଙ୍କୁ ବହୁତ ଅପମାନ ମଧ୍ୟ ଦେଲା, ତଥାପି ସେ କେବେ ନିଜ ସାହସ ଛାଡ଼ି ନଥିଲେ। କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ତାଙ୍କ ମା କୁନ୍ତି ତାଙ୍କୁ ତାଙ୍କ ପୁତ୍ର ବୋଲି ପରିଚୟ ଦେଲେ ଏବଂ ସେ କୁନ୍ତି ଚାହୁଁଥିଲେ ଯେ କର୍ଣ୍ଣ ପାଣ୍ଡବମାନଙ୍କ ତରଫରୁ କୌରବମାନଙ୍କ ବିପକ୍ଷରେ ଯୁଦ୍ଧ ଆରମ୍ଭ କରନ୍ତୁ ବୋଲି, କିନ୍ତୁ କର୍ଣ୍ଣ ତାଙ୍କୁ ମନା କରିଦେଲେ। କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ପ୍ରତି ନିଜର କୃତଜ୍ଞତା ଶେଷ ପର୍ଯ୍ୟନ୍ତ ରକ୍ଷା କଲେ ଏବଂ କର୍ଣ୍ଣ କୁନ୍ତିଙ୍କୁ କହିଲେ ଯେ ଜନ୍ମ ଆମ ପରିଚୟ ନିର୍ଦ୍ଧାରଣ କରେ ନାହିଁ, ଆମର କର୍ମ ଓ ଚରିତ୍ର ହିଁ ପ୍ରକୃତ ପରିଚୟ। ଜୀବନରେ ଜନ୍ମ ନୁହେଁ, ବଚନର ମୂଲ୍ୟ ସବୁଠାରୁ ବଡ଼। ମତରେ କର୍ଣ୍ଣ କ'ଣ ଥିଲେ ମହାଭାରତ ସବୁଠାରୁ ମହାନ ଏବଂ ସବୁଠାରୁ ଦୁଃଖଦ ନାୟକ ବୋଲି ଆପଣମାନେ ମାନୁଛନ୍ତି? ଯଦି ମୋ କଥାରେ ଆପଣ ସହମତ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।